आज तो डेरी गलानी आज आउ गाधेबिनी काली की गाधेबी गाधेबुनी। ଏହି ଭିଡିଓ କେବଳ ମନୋରଞ୍ଜନ ପାଇଁ କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓ ଦେଖନ୍ତୁ। ଧନ୍ୟବାଦ। ହେଇଟି ମାଳତୀ ତମେ କଣ ଘର କାମ କରିବନି କି? ଯାଉନ ଘର କାମ କରିବ। ଯେମିତି ନହେଲେ ତମେ କରି ପକେଇବ। ମୁଁ କରିବିନି କି? ମୋ କାମ ମୁଁ କରିବି। ଆରେ ଯାଅ ଘରେ କଣ କାମ ଅଛି କରିଦିଅ। ମୁଁ କୁକୁଡା ମାନଙ୍କୁ ଖାଇବାକୁ ଦଉଛି। ମୋ କୁକୁଡା ମାନଙ୍କୁ ଖାଇବାକୁ କିଏ ଦଉଛି? ତମେ ଯାଅ ଗାଧେଇକି ଆସିବ। ଆଜିକୁ 4 ଦିନ ହେଲାନି ଜମା ଗାଧେଇବାର ନାହିଁ। ଯାଅ ତମେ ଗାଧେଇକି ଆସିବ ଯାଅ। ଆରେ ତମେ ଘର କାମ ଗୁଡା କରିପାରୁନ ବୋଲି ସେଥିପାଇଁ କହିବା କଥା ନା ଆଉ। ମୁଁ କଣ ଗାଧେଇବା ପାଇଁ ମନା କରୁଛି ନା କଣ? ହଉ ହଉ ତମେ କୁକୁଡାକୁ ଖାଇବାକୁ ଦେଇଦିଅ। ମୁଁ ଯାଉଛି ବାସନ ଗୁଡା ମାଜି ଦଉଛି। ମୁଁ ବାସନ ସବୁ ମାଜିକି ରଖିଦେଇଛି। ତମର କିଛି ମାଜିବା ଦରକାର ନାହିଁ। ହଉ ତାହେଲେ ଯାଇକି ପରିବା ହେଲେ କାଟି ଦଉଛି। ସେଟା ବି ମୁଁ କରିସାରିച്ചിନି। ତମର କିଛି କାମ କରିବା ଦରକାର ନାହିଁ। ଆଉ ତାହେଲେ ରୋଷେଇ ବାସ ହେଲେ କରିଦଉଛି ଟିକେ। ରୋଷେଇ ମୁଁ ସାରି ସାରିଚିନି। ତମର କିଛି ରୋଷେଇ କରିବା ଦରକାର ନାହିଁ। ତମେ ସିନା ଦିନ ବେଳା ପାଇଁ ରୋଷେଇ କରୁଛ, କଣ ରାତି ବେଳା ପାଇଁ ରୋଷେଇ କରୁଛ କି? ମୁଁ ଯାଉଛି ରୋଷେଇ କରିଦଉଛି। ରାତି ପାଇଁ ରାତିରେ ରୋଷେଇ କରାବ। ତମର କଣ ପାଇଁ ସେଥିରେ ଚିନ୍ତା ହଉଛି ଏତେ? ସବୁ କାମ ଯଦି ହେଇସାରିଛି ତାହେଲେ ପାଣି ଦି ବାଲ୍ଟି ଟ୍ୟୁବଲ ରୁ ନେଇ ଆଣୁଛି। ତମକୁ ପାଣି ଆଣିବା ଦରକାର ନାହିଁ। ତମେ ଗାଧେଇବାକୁ ପୋଖରୀକି ଯିବ କି? ହେଇଠି ମାଳତୀ ଆଉ ଦିନେ ମତେ କେବେ ଘର କାମ କଥା କହିବ, ସେଇଦିନ ମତେ ଜାଣିବ। ଶଳା କି ନ୍ୟୁଜ ବନଉଛନ୍ତି କେଜାଣି? ଶୀତ ପଡିବନି କହୁଛନ୍ତି, ଦେଖିଲା ବେଳକୁ ବାଘ ଭଳିଆ ଶୀତ ପଡୁଛି। ଶଙ୍କର ଭାଇ କୁଆଡେ ଯାଉଥିଲେ କି? ଏଇ ପୋଖରୀ ଆଡେ ଯାଉଛି ଆଉ କୁଆଡେ। ତାହେଲେ ଆମ ଟୁଙ୍ଗୁରୁ ଯାଇଛି ପୋଖରୀକି, ତାକୁ ଟିକେ ଘରକୁ ପଠେଇ ଦେବେ ତ, ତା ସ୍କୁଲ ଟାଇମ ହେଇଗଲାନି। ସେଟାକୁ ତମେ କାହିଁକି ପୋଖରୀକି ଛାଡୁଛ? ସେ ତ ଗାଧଉନି ଜମା ପଳେଇ ଆସୁଛି। ମୁଁ ଥରେ ଗାଧେଇଥିଲି ପୁଣି ଆଉ ଥରେ ଗାଧେଇବା ପାଇଁ ଯାଉଛି। କେଜାଣି ମତେ ଆଜି ଭାରି ଗରମ ଲାଗୁଛି କଣ ପାଇଁ। ହଉ ଠିକ ଅଛି ମୁଁ ତାକୁ କହିଦଉଛି ଆଉ। କି ଶୀତରେ ମଣିଷ କେମିତି ଗାଧେଇବ ବେ? ଆବେ ଟୁଙ୍ଗୁରୁ ତୁ କଣ ନିଆଁ ପୁଇଁ ହଉଛୁ, ଗାଧେଇବୁନି କେବେ? ଆରେ ଆରେ ଏଟା ଶଳା ପରମ ଗାଧୁଆଟା ରେ। ଶଳା ଗାଧେଇବା ଛାଡି ପୋଖରୀ ହୁଡାରେ ନିଆଁ ପୁଇଁ ହଉଛି। ଆବେ ତୁ ଗାଧେଇବୁନି କେବେ? ତୋ ବୋଉ ସିଆଡେ ଜଗିଛି ତୁ ସ୍କୁଲ ଯିବୁ ବୋଲି। ତମେ ଗାଧେଇବା ପାଇଁ ଆଇଛ, ତମେ ଗାଧଉନ, ମତେ କଣ କହୁଛ? ଯାଉନ ତମ ଘର ପିଲାମାନଙ୍କୁ କହିବ, ମତେ ଏଠି କଣ ପାଇଁ କହୁଛ? ବେଶୀ ମୁଣ୍ଡ ଗରମ କରନି କହିଦଉଛି। ରାଗିଛି ନା କିସ କହିଦେବି ଦିଦି ମତେ କହିବ କହିଲା। ଆରେ ଆରେ ମୁଁ ଦେଖୁଛି କଣ ତୋର ବର୍ଷାନ ଖାତିର ନାହିଁ। ଆବେ ତୁ ସିନା ତୋ ଘର ଲୋକକୁ କହିଦବୁ, ତୁ ଆମକୁ ବି କହିଦବୁ ନା କଣ? ତୁ ମତେ କହିକି ଦେଖ ଦେଖିବା, ଯଦି ପାଣି ଭିତରକୁ ନ ବୁଲେଇକି ଫୋପାଡ଼ି ଦେଇଛି ତାହେଲେ ମତେ କହିବୁ। ତୁ ଶଳାଟି ଆଜି ବି ଯେମିତି ହଉଛୁ, ତୁ ଆଜି ବି ଶଳା ଗାଧେଇବୁନି। ଶଳା ଗାଧେଇବାର ତ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ଶଳା ପୋଖରୀ ଗୁଡାରେ ଆସି ଖାଲି ନିଆଁ ସେକି ହଉତା। କଣ ନା ତମେ ସମସ୍ତେ ଗାଧେଇକି ଯାଅ, ମୁଁ ପଛେ ଗାଧେଇବି। ର ତୋ ବୋଉକୁ ଯାଇକି କହୁଛି ର। ଯଦି ଆମ ଘରେ ଏଇଭଳିଆ ଛୁଆ ହୁଅନ୍ତେ ପିଟିକି ଧାର କରିଦିଅନ୍ତି। ହେ ଯାଉନୁ, ମୋ କାହାକୁ କହିବା କଥା କହିବୁ। ନିଜେ ତ ଗାଧେଇଲୁନି ପଳେଇଲୁ। ଘରେ ଯାଇକି ପେନ୍ଦି ଦଉ ମୁଁ ଗାଧେଇକି ଆଇଛି। ମତେ କହିଦଉଛି। ଆଜି ବି ଆଉ ଗାଧେଇବିନି, ଆଉ ସ୍କୁଲ ଯିବିନି ଆଜି। କିବେ ଟୁଙ୍ଗୁରୁ ତୁ ସ୍କୁଲ ଯିବୁନି କି? ତମ ଘରେ ପଚାରିଲା ବେଳକୁ ତୋ ବୋଉ କହୁଛି ଘଣ୍ଟେ ହେଲାଣି ଗାଧେଇବାକୁ ଯାଇଛି। ଆବେ ଏଠି ତୁ ଗାଧେଇବାକୁ ଆଇଛୁ ନା ଏଠି ତୁ କଣ ନିଆଁ ପୁଇ ହେଲୁନି ବେ? ଆବେ ତୁ କଣ ଘରକୁ ଯିବୁନି କି ବେ? ଆବେ ତୁ ପୋଖରୀ ଗୁଡାକୁ କାହିଁକି ଆଉଥିଲୁ କହିଲୁ? ମୁଁ ଏବେ ଜଷ୍ଟ ଘରକୁ ଯାଇଥାନ୍ତି। ତୁ ଶୀତକୁ ଯେତେ ଡରିବୁ ଶୀତ ତତେ ସେତେ ଡରେଇବ। ଗାଧେଇ ଆସିଛୁ ମାନେ ଫଟ ଟିକିନା ଡେଇଁ ପକେଇବୁ ପାଣିକି। ହଁ ତୁ ଗୋଟେ ମିନିଟ ଠିଆ ହେ, ମୁଁ ଗାଧେଇକି ଆଉଛି। ତୁ ଭାବୁଥିବୁ କୁନା ମୁଁ ଶୀତକୁ ଡରିକି ଗାଧଉନି। ହଁ ଜଲ୍ଦି ଡେଇଁ ପଡ, ଏକାଥରେ ଥଣ୍ଡା ଛାଡିଯିବ। ଏଡେ ଶୀତ ନାଗୁଛି। ମୁଁ ଏଠି କେବେ ଗାଧେଇବିନି, ମୁଁ ସେ କଣ ପଟେ ଗାଧେଇବି। ମୁଁ ନୋଟିସ କରିଛି ଯୋଉଦିନ ମୁଁ ମଝି ପାଉଚରେ ଗାଧଉଛି ସେଇଦିନ ସାର୍ ମତେ କୁକୁର ଭଳିଆ ପିଟୁଛନ୍ତି। ମତେ ଯଦି ସାର୍ ପିଟନ୍ତି ତୁ କଣ ମତେ ବଞ୍ଚେଇବୁ? ଏଇ ଜାଗାଟା ହେଲା ସବୁଠୁ ବଢିଆ ଜାଗା। ଏଇଠି ମୋର ସବୁଦିନେ ଗାଧେ। ତୁ 1 2 3 ଗଣ, ମୁଁ ପାଣିକି ସିଧା ଡିଆଁ ମାରିବି। ହଉ ମୁଁ ଗଣୁଛି, ତୁ ସିଧା ପାଣିକି ଡେଁ। 1 2 3 4 5 6। ମାଙ୍କଡ ମୁହଁ ସେମିତି ଭେଲେ ଭେଲେ କି ଅନେଇଥା। ଇଚ୍ଛା ହଉଛି ଗୋଟେ ସୁଟ ମାରିବାକୁ ଯେ ଯେମିତି ପାଣି ଭିତରେ ଯାଇକି ପଡନ୍ତୁ। ତୁ ଯଦି ଏତେ ଜଲ୍ଦି ଜଲ୍ଦି ଗଣିଦେବୁ ତାହେଲେ ମୁଁ କେମିତି ଡେଇଁବି? ମୁଁ ବୋଧେ ଭୁଲ ଜାଗାକୁ ବୋଧେ ପଳେଇ ଆସିଛି ବୋଧେ, ସେଥିପାଇଁ ମୁଁ ଜମା ଡେଗି ପାରୁନି। ର ଖାଲି ଟିକେ ଗୋଟେ ମିନିଟ ବସି ପଡେ, ତାପରେ ଗଣିବା ଷ୍ଟାର୍ଟ କରିବୁ। ପାଣିକୁ ଦେଖିଲା ବେଳକୁ ଯୋଉ ଖାଲି ଡର ଲାଗୁଛି। ର ଏବେ ଟିକେ ଠିଆ ହେଇ ପଡେ ଟିକେ। ଏବେ କଣ
ଯେତେ ଗଣୁଛୁ କଣ ସିଧା ପାଣି କି ଡିଆ ମାରିବି। ଥଣ୍ଡା ଟିକେ ନାଗୁଛି ଆଉ କଣ କରିବି। ତୁ ଗାଧେଇବୁ ନା ନାଇଁ କ? ଏପଟେ ସ୍କୁଲ ଯିବା ଟାଇମ ହେଇଗଲାନି। ମୁଁ ଗାଧେଇବି ନାଇଁ ଦିଦି, ଏଠି ପ୍ୟାଣ୍ଟ ସାର୍ଟ ଟୋପି କମଳ ଓହ୍ଲେଇକି କାଇଁ ଏଠି ବସିଛି। ସେଇଥିପାଇଁ ଆମ ଗାଁ ଲୋକମାନେ ସମସ୍ତେ କହୁଛନ୍ତି ଅଗାଧୁଆ କୋଉଠିକାର। କୋଉ ଶଳା ମତେ ଅଗାଧୁଆ କହୁଥିଲା ତା ନାଁଟା ଟିକେ ମତେ କହ ତ। ତୋ ବୋଉ ତ ନିଜେ କହୁଥିଲା ତୁ 10 ଦିନରେ ଥରେ ଗାଧଉଛୁ। କହିଲା ଖାଲି ପୋଖରୀ ଘାଟରେ ଯାଇକି ବସୁଛି, ସବୁ ଲୋକ ଗାଧେଇ ଗୁଧାଇକି ଆସି ସାରିଲା ପରେ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇକି ପଳେଇ ଆସୁଛି। ସେ ଗାଧଉଛି କି ଆଜି ତାକୁ କେହି ଲୋକ ଦେଖି ପାରୁନାହାନ୍ତି। ତୋ ବୋଉ ମତେ ଏଇଆ କହୁଥିଲା। ମୋ ବୋଉ ସବୁ ଜାଣିଛି ଆଉ ମୁଁ ଗାଧଉନି ବୋଲି ଆଉ। ହଉ ଯଦି ଗାଧଉଛୁ ତାହେଲେ ମୋ ସାମ୍ନାରେ ଡିଆଁ ମାରିକି ଦେଖା। ତୁ କାହିଁକି ପୋଖରୀ ଘାଟକୁ ଆସିଥିଲୁ? ମୁଁ ତ ସାଙ୍ଗେ ସାଙ୍ଗେ ମୋର ଗାଧେଇକି ଯାଇଥାନ୍ତି। ହଉ ଦେଖେ ମୁଁ କେମିତି ଗାଧଉଛି ଦେଖେ। ମୁଁ ଯେତେବେଳେ ଆସିଲିନି ଏ ଗାଧେଇକି ଦେଖି ଘରେ ପହଞ୍ଚି ସାରନ୍ତାନି। କାହିଁକି ସେମିତି ବ୍ୟସ୍ତ ହଉଛୁ? ସ୍କୁଲ କାହିଁକି ଲେଟ୍ ହବ? ସାଙ୍ଗେ ସାଙ୍ଗେ ଗାଧେଇବି ଯିବା। ତୁ କହନା କୁନା ମୁଁ ଏଥର ପରୀକ୍ଷାରେ ପାସ୍ ହେବି ନା ଫେଲ୍ ହେବି? ଆମ ସ୍କୁଲରେ ତ ଜମା ପାଠ ପଢା ହଉନି ଆଉ। ଛାଡ ଯୋଉ ପାଠ ପଢା ହଉଛି, ନହେଲେ ମୁଁ ସବୁ ବିଷୟରେ ମୁଁ 100ରୁ 100 ଆଣନ୍ତି। ହେଇକି ଅନେଇଲୁ ଟୁଙ୍ଗୁରୁ, ମୁଁ ତତେ ଡାକିବା ପାଇଁ ଆଇଛି ଦେଖ। ତୋ ପାଇଁ ଯଦି ମୋ ସ୍କୁଲ ଲେଟ୍ ହେଲା ସାରଙ୍କଠୁ ଗାଳି ଶୁଣିଲି, କାଲି ତତେ ମୁଁ ଭରରୁ ପୋଖରୀରେ ନ ବୁଡେଇଛି ତାହେଲେ ମୋ ନା କୁନା ନୁହେଁ। ମତେ ବୁଡେଇବି କହୁଛୁ ତୁ ପାଣିରେ, ଯା ତୋ ସାଙ୍ଗ ଆଉ ମୁଁ ହେବିନି। ମୋ ସାଙ୍ଗ ଆଉ ହବୁନି? ନା ମୁଁ ଆଉ ତୋ ସାଙ୍ଗ ହେବିନି। ତୁ ମତେ ପାଣିରେ ବୁଡେଇବି କହୁଛୁ, ଆଉ ମୁଁ ତୋ ସାଙ୍ଗ ହେବିନି। ମୁଁ ଗୋଟେ ଅଗାଧୁଆ ସ୍କୁଲ ବୁଝିକି ଆସିଛି, ମୁଁ ଏବେ ସେଇଠି ଯାଇକି ମୋର ଆଡମିସନ କରିବି। ମୁଁ ମୋର ଏ ସ୍କୁଲରେ ଆଉ ପଢିବିନି। ସେଠି କେହି ଗାଧେଇବା ଦରକାର ନାହିଁ, ସବୁ ଅଗାଧୁଆ ପିଲା। କଣ ସେଠି ମାଷ୍ଟର ମ୍ୟାଡାମ ଦିଦି ପିଅନ ସବୁ ଅଗାଧୁଆ? ସେଠି ସମସ୍ତେ ସବୁ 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 ଅଗାଧୁଆ। ଗାଧେଇକି ଯିବୁ ମାନେ ସେଠି ତତେ ଗେଟ୍ ପାଖରେ ପିଅନ ତୋ ମୁଣ୍ଡରେ ହାତ ମାରିକି ଦେଖିବ। ଯଦି ଟିକେ ବି ତା ହାତରେ ପାଣି ଲାଗିଲା କିମ୍ବା ଯଦି କୋଉ କାରଣରୁ ଜାଣିଲା ସେ ତୁ ଗାଧେଇକି ଯାଇଛୁ, ସେ ସେଇଠୁ ଗେଟ୍ ପାଖରୁ ସିଧା ପଠେଇଦବ ତତେ ଘରକୁ। ତୁ କଣ ତାହେଲେ ଟୁଙ୍ଗୁରୁ ସେଇଠି ତୁ ପାଠ ପଢିବୁ? ଏ ଗାଧୁଆ ସ୍କୁଲରେ ମୋର ପାଠ ପଢିକି ଲାଭ କଣ? ଟୋଟାଲ ମାର୍କ ଦେଇଛନ୍ତି ମତେ 13 ମାର୍କ। ସିଏ ମତେ କେତେ ମାର୍କ ଦେବେ ତୁ ଜାଣିଛୁ? ସିଏ ମତେ କହୁଥିଲେ 103ରୁ 104 ମାର୍କ ମତେ ଦେବେ। ଆବେ ଶଳା ଟୁଙ୍ଗୁରୁ ତୁ ଗାଧେଇବୁ ନା ନାଇଁ କହ ମତେ? ଆରେ କୋନା ତୁ ତ ମୋ କଥା ଜାଣିଛୁ, ମୋ କଥା ଟିକେ ଶୁଣୁ, ମୋ ପାଖକୁ ଆ। ଶୁଣ କୋନା ତୁ ତ ମୋ କଥା ଜାଣିଛୁ, ଏ କୂଳରୁ ସେ କୂଳ ଯଦି ମୁଁ ପହଁରିବି ମତେ ଲାଗିବ ଘଣ୍ଟେ କେତେ ମୁଁ ନ ଗାଧେଇଲେ ମୁଁ ଯିବିନି। ସେଇଥିପାଇଁ ମୁଁ ଭାବୁଛି। କଣ ଭାବୁଛୁ? ଆଜି ତ ଡେରି ହେଇଗଲାନି, ଆଜି ଆଉ ଗାଧେଇବିନି, କାଲିକି ଗାଧେଇବି। ଗାଧେଇବୁନି? ଏଟା ଥଣ୍ଡା ନାଗୁଛି ବେ। ସାରା ଗାଧେଇବିନି କହୁଛି, କେମିତି ଲାଗିଲା? ମତେ ଠେଲିଛୁ କୁନା, ତତେ ଛାଡିବିନି। ବେ ଟୁଙ୍ଗୁରୁ ଗାଧୁଆ, ଆମେ ଜାଣିଛୁ ତୁ ଗାଧେଇ ନଥିବୁ, ଆଉ କାଲି ତ ଭଲ ପୋଖରୀରେ ମଜା ନେଲୁ ଆଉ। ନା କଣ ଝିଙ୍କ? ହଁ କୁନା ହଁ, ଚାଲ ସ୍କୁଲ ଚାଲ, ଜଲ୍ଦି ଡେରି ହେଇଗଲାଣି ଚାଲ। ଦେଖିଲୁ ତୋ ସାଙ୍ଗମାନେ ତତେ କଣ କହିଲେ? ତୁ ଗାଧଉନୁ, ତୁ ଜମା ତୁ ଅଗାଧୁଆ। ତୁ ସ୍କୁଲରୁ ଆଜି ଆସେ, ତୋର ମୋର କଥାବାର୍ତ୍ତା। ହଉ ହଉ ମୁଁ ସ୍କୁଲ ଯାଉଛି, ସେମାନେ ସବୁ ଗଲେନି। ଆଜି ସ୍କୁଲକୁ କେହି ଆସିନାହାନ୍ତି, ଆଜି ଆମେ ଫାଷ୍ଟ ପହଞ୍ଚି ଗଲେ ଆଉ। ହଇରେ ଶଳା କୁନା, ମୁଁ ନ ଗାଧେଇଲେ ତୋର ଏତେ କଣ ପାଇଁ ଫାଟୁଛି? ତୁ କାହିଁ ଯାଇକି ମୋ ବୋଉ ସାମ୍ନାରେ କହିବୁ ଗାଧଉନି ବୋଲି? ଓ ଗାଧୁଆ ତୁ ମତେ କଣ ପାଇଁ କହିବୁ? କହିବି, ଆହୁରି କହିବି। ତୁ ଶଳାଟି ଆହୁରି ଗାଧଉନୁ ନା, ସେଇଥିପାଇଁ କହିବି। କଣ କରିବୁ ତୁ ମୋର? ଶଳା ଯାହା କାንସି କିଛି ନା ସବୁ କଥା ଘରେ ଯାଇ କହୁଛୁ, ମାଡ କହୁଛୁ ମତେ, ଛାଡିବିନି ଶଳା ତତେ ଆଜି ମୁଁ। ଆଉ ଶଳା ଘରେ କହିବୁ ଛାଡିବିନି ମତେ ତତେ। କାଲି ଶଳା ମତେ ପୋଖରୀରେ ଠେଲି ଦେଇକି ପଳେଇଥିଲୁ ନା, ଆଜି ତ ପାଣିକି ମାନେ ଫଟଉଛି ର। ଆଉ ତୁମେ ଦିଟା ରହିଯା ଶଳା, କୁଆଡେ ପଳଉଛୁ?